ଆଜ୍ଞା ଆପଣଙ୍କ ନାଁଟା କୁହନ୍ତୁ। ରଞ୍ଜିତା ନାରୀ। କଣ କଣ କେମିତି ଆଜି ପୁଅକୁ କଣ ହେଇଛି, ତାର କଣ ଅସୁବିଧା ହେଇଛି? ଗୋଟେ ମେଡିସିନ କିଡନୀ ଖରାପ ହେଇଥିଲା, ମେଡିସିନ ଖାଉଥିଲି। ଆଉ ତାକୁ ଇନଫେକ୍ସନ ହେଇଗଲା। ଏବେ ଦିଟା କିଡନୀ ଖରାପ। ଆପଣ କଣ ଚାହୁଁଛନ୍ତି ବର୍ତ୍ତମାନ? ମୁଁ ଚାହୁଁଛି ଯେ ମତେ କିଛି ମାନେ ସାହାଯ୍ୟ କରନ୍ତୁ। ପିଲାଟିର ଜୀବନ ଫେରି ପାଇବେ। ହେଲେ ମତେ ରାଜଭାଇ ଆଉ ହିମାଂଶୁ ଭାଇ ଆସିଥିଲେ, ମତେ ସାହାଯ୍ୟ କରିଛନ୍ତି ଆଉ ସାହାଯ୍ୟ କରିବେ ବୋଲି ବି କଥା ଦେଇଛନ୍ତି। ଗୋଟେ ସମସ୍ତେ ଭାଇମାନେ ଯଦି ଚାହିଁବେ ତାହେଲେ ଏଇ ପିଲାଟିର ଜୀବନ ଭାଇ ଫେରି ପାଇବା। କାର୍ଡ ଲାଗିଲା ପରେ ବି 5 ଲକ୍ଷ ଖର୍ଚ୍ଚ ହବ, ଡାକ୍ତର କହିସାରିଲେଣି। ମୁଁ କିଡନୀ ଦବାକୁ ଚାହୁଁଛି, ହେଲେ ଭାଇ ମୋ ପାଖରେ ଏତେ ଅର୍ଥ ବି ନାହିଁ। ନାହିଁ ଭାଇ, କେହି ବି ମତେ ଏମିତି ବନ୍ଧୁବାନ୍ଧବ ବି କାମ କେହି ନାହାନ୍ତି ଦେଲା ଭଳିଆ। ଏମିତିରେ ବି ଭାଇ 2 ଲକ୍ଷ ଖର୍ଚ୍ଚ କରିସାରିଲେଣି, ଆଉ କହିବାକୁ ବି ଭାଇ ମୁହଁ ବି ନାହିଁ ମୋର। ଆଉ ଏଥିପାଇଁ ମୁଁ ଅନୁରୋଧ କରୁଛି ସବୁ ଭାଇ ମାନଙ୍କୁ, କିଛି ହେଲେ ସାହାଯ୍ୟ କଲେ ସେ ପିଲାଟିର ଜୀବନ ଫେରିପାରେ। ପରିଚୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଠଗଡ଼ ଯଶପରି ସେବା ସଂଘର ସଭାପତି ଏବଂ ପ୍ରତିଷ୍ଠାତା ସୁଧାଂଶୁ। ଆଜି ମୁଁ ଆସିଛି ସୋନୁ ବାରିକ ଘଟିକି। ଆମେ ବହୁତ ଦେଖିଲା ପରେ ନେଟ୍ରେ ଅନଲାଇନରେ ଦେଖିଥିଲୁ କି ସୋନୁ ବାରିକଙ୍କର 2ଟି କିଡନୀ ଖରାପ ଅଛି, ସେଥିପାଇଁ ସେ ସମ୍ପୂର୍ଣ୍ଣ ଅସୁସ୍ଥ ହୋଇପଡ଼ିଛନ୍ତି। ତାଙ୍କ ପାଇଁ ସାହାଯ୍ୟର ଆବଶ୍ୟକତା ରହିଛି। ମା କିଡନୀ ଦେଇ ସାରିଲା ପରେ ମଧ୍ୟ ତାଙ୍କର ପଇସାର ଆବଶ୍ୟକତା ରହିଛି। ଏହା ଜାଣି ସାରିଲା ପରେ ସରକାରଙ୍କ ତରଫରୁ ରେଡ୍କ୍ରସରୁ କିଛି ପେମେଣ୍ଟ ଆସିବାର କଥା ଦେଇଛନ୍ତି ଏବଂ ଏତିକିରେ ହିଁ ସରିବ ନାହିଁ, କାହିଁକିନା ଆମ ସଂଘର୍ଷ ଏହି ପିଲାଟିର ଜୀବନ ଆପଣମାନଙ୍କ ହାତରେ। ମୁଁ ଅନୁରୋଧ କରୁଛି ଆପଣମାନେ କିଛି ହେଲ୍ପ କରନ୍ତୁ। ସମସ୍ତେ ଯଦି 1 ଟଙ୍କା ଲେଖା ଦେଇପାରିବେ ତାହେଲେ ଏ ପିଲାଟିର ଜୀବନ ଆପଣ ବଞ୍ଚାଇ ପାରିବା। ମୁଁ ସମସ୍ତଙ୍କୁ ମୋ ହାତ ଯୋଡ଼ି ଅନୁରୋଧ କରୁଛି, ଆପଣମାନେ ସମସ୍ତେ ୟାକୁ ସାହାଯ୍ୟ କରନ୍ତୁ। ଏବଂ ଭୋଗୁରା ପଞ୍ଚାୟତର ତୋଟାପଡ଼ା ଗାଁର ସୋନୁ ବାରିକ 19 ବର୍ଷ ବୟସରେ 2ଟି କିଡନୀ ଖରାପ ହୋଇଯାଇଛି। ବାପା 15 ବର୍ଷ ପୂର୍ବରୁ ଏକ୍ସପାୟାର କରିଯାଇଛନ୍ତି। ମା ଚଳେଇବା ପାଇଁ ଅସମ୍ଭବ। ତେଣୁ ମୁଁ ଅନୁରୋଧ କରୁଛି, ସାନ ଝିଅଟି ମଧ୍ୟ ଅଛି, ତେଣୁ ଅନୁରୋଧ କରୁଛି ସମସ୍ତଙ୍କୁ କିଛି ହେଲ୍ପ କରନ୍ତୁ। ଆମେ ଆମ ତରଫରୁ 100% ସାହାଯ୍ୟ କରିବୁ। ଆପଣମାନେ ମଧ୍ୟ ସାହାଯ୍ୟ କରନ୍ତୁ। ଏବଂ ତାଙ୍କ ମାଙ୍କର ଆକାଉଣ୍ଟ ନମ୍ବର ହେଉଛି 411490289193। ରଞ୍ଜିତା ବାରିକ ଆସିବ। ଆପଣମାନେ ଚାହିଁଲେ ମଧ୍ୟ ଏହାକୁ କିଛି ସାହାଯ୍ୟ କରିବେ ଏବଂ ଅନୁରୋଧ କରୁଛି ସମସ୍ତେ ଏହାକୁ ସେୟାର କରନ୍ତୁ ବହୁ ମାତ୍ରାରେ, ଯେମିତି ଏ ପିଲାଟି ବଞ୍ଚିଯିବ। ଜୟ ଜଗନ୍ନାଥ।